ମୁଁ ମୋର ପୂରା ଜୀବନ ବାଜି ଲଗେଇଦେବି ଯଦି ଖାଲି ଏତିକି ପାଇଁ ଯେ ଲୋକେ ମୋ ବିଷୟରେ ଭଲ ଭାବନ୍ତୁ। ମୋ ପାଇଁ ତାଠାରୁ ଆହୁରି ଭଲ ହେବ ଲୋକେ ମୋତେ 4-5ଟି ଗାଳି ଦିଅନ୍ତୁ। ମୁଁ ମୋ ଜୀବନକୁ ଠିକ୍ କରିବାକୁ ଚେଷ୍ଟା କରିବି। ଜୀବନରେ ଗୋଟେ କଥା ଶିଖିଗଲି, ସବୁ ମଣିଷ ସବୁ କାମ କରିପାରେ ନାହିଁ, କିନ୍ତୁ ସବୁ ମଣିଷ କିଛି ନା କିଛି ଭଲ କରିପାରିବ, କାହିଁକି ନା ତାହାର ସ୍ୱଧର୍ମ। ସେଥିପାଇଁ ଏହି କଥା ବି ଆମେ ମନେ ରଖିବା ଉଚିତ ଯେ ପ୍ରସ୍ତୁତ ହେବା ସମୟରେ ଏହି କଥାକୁ ବି ନେଇକି ଆମେ ପ୍ରସ୍ତୁତ ହେବା ଉଚିତ ଯେ ନ ହେବ ଯଦି କ'ଣ ହେଲା। ଏମିତି ବି ସମୟ ଆସିବ, ଆଗକୁ ବଢ଼ିବାକୁ କଠିନ ହେବ, ପଛକୁ ଯିବାକୁ ଅସମ୍ଭବ ଲାଗିବ। ଯଦି ରହିଯିବ ବହୁତ ବଡ଼ ବିପଦ ଆସିବ। ଠିକ୍ ଏଇଟା ହିଁ ସେହି ସମୟ ଯେତେବେଳେ ପରିବର୍ତ୍ତନ ହେବ। ଯଦି ତୁମେ ନିରନ୍ତର ଆଗକୁ ବଢ଼ି ଚାଲିବ ତେବେ ତୁମକୁ ତୁମ ଲକ୍ଷ୍ୟ କେବେ ନା କେବେ ନିଶ୍ଚୟ ମିଳିବ। ପଛକୁ ଯିବାଟା ତ ଭୁଲ ହେବ, ଆଉ ରହିଯିବ ଯଦି ତୁମର କାଲି ତୁମକୁ କେବେ ବି କ୍ଷମା କରିବ ନାହିଁ। ସେଥିପାଇଁ ସାହସ ଧର, ଆଉ ପାଦ ଆଗକୁ ବଢ଼ାଅ, ଆଉ ବଢ଼ି ଚାଲିଯାଅ। ଆଜି ନାହିଁ ତ କାଲି ତୁମକୁ ନିଶ୍ଚୟ ତୁମ ଲକ୍ଷ୍ୟ ମିଳିବ। ବାଟ ବଣା ତ ସେମାନେ ହୁଅନ୍ତି କେବେ ଘରଠୁ ବାହାରି ନାହାନ୍ତି। ଭଗବାନ ସବୁବେଳେ ଠିକ୍ ହିଁ କରେ। ସବୁବେଳେ ବିଶ୍ୱାସ ହେବା ଉଚିତ। କେବେ କେବେ ତୁମକୁ ଲାଗିବ ଯାହା ହେଉଛି ସେଇଟା ଠିକ୍ ହେଉନି, ଆଉ ତୁମକୁ ଭଲ ଲାଗିନପାରେ, ତୁମକୁ ପିତା ଲାଗିପାରେ। ତା ମାନେ ଏହା ନୁହେଁ ଯେ ମିଠା ବିଷ ବି ପିଇଦେବ। ଯେତେ ପର୍ଯ୍ୟନ୍ତ ମୋତେ ଆବଶ୍ୟକ ପଡ଼ିଲା ଯାହାକୁ, ସେତିକି ପର୍ଯ୍ୟନ୍ତ ପଚାରୁଛନ୍ତି। ସମାଜକୁ ଭରସା କରିବ ଯଦି ଆଜିକାଲି ଭଲ ସମାଜ ତ ଚାଲିଯାଉଛି। ମାନିନିଅ ତୁମେ ଭୁଲ ଟ୍ରେନରେ ଚଢ଼ିଗଲ, ତେବେ ଯେତେ ଜଲ୍ଦି ହେବ ପାଖ ଷ୍ଟେସନରେ ଓହ୍ଲେଇ ଯାଅ। ନାହିଁ ତ ତୁମେ ଯେତେ ଦୂରକୁ ଯିବ ଫେରିବାକୁ ତୁମକୁ ତାଠାରୁ ଅଧିକ ମହଙ୍ଗା ପଡ଼ିବ। ଅଧିକରୁ ଅଧିକ ଭଲ କରିବାଟା ଭଲ ନାହିଁ। ଆଜିକାଲି ଅଧିକ ଭଲ ଲୋକମାନଙ୍କର ହିଁ ଫାଇଦା ଉଠାଇଥାନ୍ତି। ତୁମେ ଯଦି ଭାବୁଛ ସମସ୍ତଙ୍କର ଭଲ କରିବି ବୋଲି, ଲୋକେ ତ ଏଠି ଭଲ ଲୋକମାନଙ୍କର ଭରସା ହିଁ ଭାଙ୍ଗି ଦିଅନ୍ତି। ଏଇଟା ବଡ଼ ସ୍ୱାର୍ଥପର ଦୁନିଆ ମୋର ଦୋସ୍ତ। ଏଠି ସୁଖ ସହିତ ଦୁଃଖକୁ ବି ଛାଡ଼ି ଚାଲିଯାଏ।